ସପିଂ ମଲ୍, ନର୍ସିଂ ହୋମ୍ ଏବଂ ସିନେମା ହଲ୍କୁ ସବୁଦିନ ଶହ ଶହ ସଂଖ୍ୟାରେ ଲୋକ ଆସନ୍ତି। ସେଥିପାଇଁ ଫାୟାର ସେଫ୍ଟି ପ୍ରତି ନଜର ଦେବାକୁ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଥିବାବେଳେ ବୁଧବାର ଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଥିବା ଗଣେଶ ସିନେମା ହଲ୍ରେ ବାଲେଶ୍ୱର ଅଗ୍ନିଶମ ଅଧିକାରୀଙ୍କ ତରଫରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସିନେମା ହଲ୍ରେ ଆବଶ୍ୟକ ମୁତାବକ ଅଗ୍ନି ନିର୍ବାପକ ସରଞ୍ଜାମ ସହିତ ସିନେମା ହଲ୍ରେ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ତେଣୁ ତୁରନ୍ତ ସମସ୍ତ ଆବଶ୍ୟକ ସୁରକ୍ଷା ଓ ସୁବିଧାର ବ୍ୟବସ୍ଥା କରିବାକୁ ଅଗ୍ନିଶମ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 1996 ମସିହାରୁ ନିର୍ମିତ ତଥା ଜଳେଶ୍ୱରର ଏହି ଏକମାତ୍ର ସଚଳ ସିନେମା ହଲ୍ ଆବଶ୍ୟକ ସୁରକ୍ଷା ସହିତ ଚାଲିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏର ବର୍ତ୍ତମାନ ପାଉଡ଼ର ଗୁଡ଼ା ସବୁ ମୁଢ଼ା ହେଇଯାଇଛି ଏବଂ ଇଏ ତାକୁ ଅପରେଟ୍ ଯିଏ କରିବ ଅର୍ଥାତ୍ ଇଏ ବ୍ରଷ୍ଟ ହେବ ବୁଝିଲେ କି ନାହିଁ। ଏଇଟା ତ ସମ୍ପୂର୍ଣ୍ଣ ଏଇଠି ଭାଙ୍ଗି ଯାଇଛି, ନହେଲେ ଇଏ ପୋକ ପୋକ କ'ଣ ବସା କରିଦେଇଛି। ବର୍ତ୍ତମାନ ସେଫ୍ଟି କ୍ଲିପ୍ଟା ବାହାର କରିଦେଲା ଜଣେ, ତାକୁ ଷ୍ଟ୍ରାଇକିଂ ପିନ୍ ବାଡ଼େଇଦେଲା। ଇଏ ଷ୍ଟ୍ରାଇକିଂ ପିନ୍ ବାଡ଼େଇଦେଲା ମାନେ ତା ଭିତରେ ଯେଉଁ CO2 କ୍ୟାଟରେଜ୍ ଗୋଟେ ଅଛି ସବୁଯାକ ପ୍ରେସରାଇଜ୍ ହେଇଯିବ। ସେ 755 PSI ରେଷ୍ଟିଙ୍ଗୁଇସର୍ କେତେଟା ଅଛି କ'ଣ କ'ଣ ଅଛି? ଆମର ସାର୍ ଏକ୍ସଟିଙ୍ଗୁଇସର୍ ଫାୟାର୍ ଏକ୍ସଟିଙ୍ଗୁଇସର୍ ଅଛି ଆମର ଇଏ 9 KG